ରାତିରେ ଶୋଇଲା ବେଳେ ଲାଇଟ୍ ଦେଇ ଶୋଉଛନ୍ତି, ଜିରୋ ଲାଇଟ୍ କିମ୍ବା ଅଳ୍ପ ଲାଇଟ୍ରେ ଶୋଉଛନ୍ତି, ତାହେଲେ এই ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ। ଆଜ୍ଞା ହଁ, ବୈଜ୍ଞାନିକମାନଙ୍କ ଗବେଷଣା ଅନୁଯାୟୀ ଯଦି ଆପଣ ଜିରୋ ଲାଇଟ୍ କିମ୍ବା ଅଳ୍ପ ଲାଇଟ୍ରେ ରାତିରେ ଶୋଉଛନ୍ତି, ତାହେଲେ ଆପଣଙ୍କ ସ୍ନାୟୁ ସମ୍ପୂର୍ଣ୍ଣ ରୂପେ ଡିଆକ୍ଟିଭ୍ ହୁଏ ନାହିଁ, କିଛି ମାତ୍ରାରେ ଆକ୍ଟିଭ୍ ଥାଏ। କିନ୍ତୁ ଶୋଇବା ପାଇଁ ଗଭୀରତମ ନିଦ୍ରା ଦରକାର। ଆଜ୍ଞା ହଁ, ଡିପ୍ ସ୍ଲିପ୍ ଦରକାର। ଡିପ୍ ସ୍ଲିପ୍ କେତେବେଳେ ମିଳେ ନା ଅନ୍ଧକାର ହେଇଗଲେ ଆପଣଙ୍କୁ ଡିପ୍ ସ୍ଲିପ୍ ମିଳେ। ହାର୍ଟକୁ କ'ଣ ଦରକାର? ଅନ୍ଧକାର ଦରକାର। ଅନ୍ଧକାର ହେଲେ ହାର୍ଟ କ'ଣ କରେ? ନିଜକୁ ରିସେଟ୍ କରେ। ଆଉ ରିସେଟ୍ କରିବା ପାଇଁ କ'ଣ ଦରକାର ନା ଡିପ୍ ସ୍ଲିପ୍, ଗଭୀର ନିଦ୍ରା। ଗଭୀର ନିଦ୍ରା ହେଲେ ହାର୍ଟ ଆଉ ମସ୍ତିଷ୍କ ନିଜକୁ ରିସେଟ୍ କରନ୍ତି। ଦିନ ଯାକାର ମଇଳା ସେ ଏଇ ରିସେଟ୍ରେ ଜଲ୍ଦି ଜଲ୍ଦି ବାହାର କରିଦିଅନ୍ତି ବଡ଼ିରୁ, ଆଉ ନିଜକୁ କାଲିକା ପାଇଁ କାର୍ଯ୍ୟକ୍ଷମ କରନ୍ତି। ଆଜ୍ଞା ହଁ, ଦିନସାରା ଆପଣଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସବୁ କାମରେ ଲାଗିଥାଏ, ଯେମିତିକି ହାତ, ଗୋଡ଼, ନାକ, କାନ, ଆଖି ଏସବୁ ଦିନସାରା କାମରେ ଲାଗନ୍ତି। କିନ୍ତୁ ରାତିରେ ଶୋଇଲା ବେଳେ ଏମାନେ ଆଉ କାମରେ ଲାଗନ୍ତିନି। ଏହି ସମୟରେ କ'ଣ କରେ? ହାର୍ଟ ଆଉ ବ୍ରେନ୍ ନିଜକୁ ରିସେଟ୍ କରନ୍ତି। ଆଉ ସେଇଟା କେତେବେଳେ ହୁଏ ନା ଯେତେବେଳେ ଆପଣ ଗଭୀରତମ ନିଦ୍ରାରେ ଯାଆନ୍ତି। ସେହି ସମୟରେ ହାର୍ଟ ଆଉ ବ୍ରେନ୍ ନିଜର ଖରାପ ଜିନିଷକୁ ଦେହରୁ କାଢ଼ିବାକୁ ଚେଷ୍ଟା କରନ୍ତି, ଆଉ କାଲିକା ପାଇଁ ରେଡ଼ି କରନ୍ତି। ତେଣୁ ଏହିସବୁ ପାଇଁ ଡିପ୍ ସ୍ଲିପ୍ ଦରକାର। ଡିପ୍ ସ୍ଲିପ୍ ବୈଜ୍ଞାନିକମାନଙ୍କ ଅନୁଯାୟୀ ଅନ୍ଧକାରରେ ହିଁ ଜଣେ ମଣିଷକୁ ଗଭୀର ନିଦ୍ରା ମିଳିପାରେ। ଆଉ ଗଭୀର ନିଦ୍ରା ମଣିଷ ସ୍ୱାସ୍ଥ୍ୟ ପାଇଁ, ମସ୍ତିଷ୍କ ଏବଂ ହାର୍ଟ ପାଇଁ ନିହାତି ଦରକାର। ଏହି ସମୟରେ କ'ଣ କରେ ନା ହାର୍ଟ ନିଶ୍ଚିତ ହେଇକି ଆକ୍ଚୁଆଲି କ'ଣ କରେ? ତା ରିସେଟ୍ ପ୍ରକ୍ରିୟା ଆରମ୍ଭ କରେ, ଆଉ ନିଜକୁ ରିସେଟ୍ କରିଦିଏ କାଲି ସକାଳ ପାଇଁ। ତେଣୁ ଯଦି ଆପଣ ଲାଇଟ୍ରେ, ଜିରୋ ଲାଇଟ୍ରେ ଶୋଉଛନ୍ତି କି ଅଳ୍ପ ଲାଇଟ୍ରେ ଶୋଉଛନ୍ତି, ତାହେଲେ ଟିକେ ସାବଧାନ। କାହିଁକିନା ଏହା ଆପଣ ହାର୍ଟ ପାଇଁ ତୁରନ୍ତ କ୍ଷତିକାରକ ନ ହେଇପାରେ, କିନ୍ତୁ ସମୟାନୁକ୍ରମେ ଆଗକୁ ଏ ଧୀରେ ଧୀରେ ଆପଣଙ୍କୁ ସ୍ଥିର ପକାଇପାରେ। ଯଦି ଆପଣଙ୍କ ଲାଇଟ୍ରେ ଅଚାନକ ନିଦ ଭାଙ୍ଗି ଯାଉଛି, ତାହେଲେ ଆପଣଙ୍କୁ ଆପଣଙ୍କ ହାର୍ଟ ଆଉ ବ୍ରେନ୍କୁ ରିସେଟ୍ କରିବା ପାଇଁ ସମୟ ମିଳୁନି। କାହିଁକିନା ଆପଣଙ୍କୁ ଗଭୀରତମ ନିଦ୍ରା ମିଳୁନି, ଆଉ ଯାହାଫଳରେ କି ଆପଣଙ୍କ ହାର୍ଟ ଆଉ ବ୍ରେନ୍ ରିସେଟ୍ରେ ପ୍ରୋବ୍ଲେମ୍ ଆସୁଛି। ଆଉ ତେଣୁ ଆପଣ ଡିପ୍ ସ୍ଲିପ୍ ଶୋଇବା ପାଇଁ ହେଲେ ଆପଣଙ୍କୁ ଅନ୍ଧକାର କରି ଶୁଅନ୍ତୁ, ଆପଣଙ୍କୁ ଭଲ ଗଭୀର ନିଦ୍ରା ଆସିବ। ଗଭୀର ନିଦ୍ରା ଆସିଲେ ଆପଣଙ୍କର ହୃଦୟ ଏବଂ ମସ୍ତିଷ୍କ ଉଭୟ ସୁସ୍ଥ ରହିବେ। ଯଦି ଏ ଭିଡ଼ିଓଟି ମୋର ଭଲ ଲାଗିଲା, ମୋ ଚ୍ୟାନେଲ୍ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରନ୍ତୁ।